ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ଆଦିବାସୀ ପହରିଆ ସମ୍ପ୍ରଦାୟର ଲୋକମାନେ ବାଉଁଶରେ ଅନେକ ଘରଚଳଣି ସାମଗ୍ରୀ ତିଆରି କରି ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଧୁନିକ ଯୁଗରେ ପର୍ବପର୍ବାଣୀରେ ଏହିସବୁ ସାମଗ୍ରୀର ବ୍ୟବହାର କମିବା ଲାଗିଛି। ଫଳରେ ଚିନ୍ତାରେ ଅଛନ୍ତି ନୂଆପଡ଼ା ବୋଡେନ ବ୍ଲକ ଭୟଂସଦାନୀ ପଞ୍ଚାୟତର ବଣ ପାହାଡ଼କେରା ଦାହିଆ ମାଳପଡ଼ାର 10ଟି ପହରିଆ ପରିବାର। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ହେଲେ ନୂଆପଡ଼ା ଜିଲ୍ଲାରେ ନୂଆଖାଇର ମାହୋଲ କିଛିଟା ଫିକା ପଡ଼ିବା ଦେଖିବାକୁ ମିଳିଛି। ବୋଡେନ ବ୍ଲକର ଡାହିମାଳ ପଡ଼ାର 10ଟି ପହରିଆ ପରିବାର ଏବେ ଚିନ୍ତାରେ। ନିଜର ବାଉଁଶରେ ତିଆରି ଘର ଚଳଣି ସାମଗ୍ରୀ କମ୍ ବିକ୍ରି ଯୋଗୁଁ ଅର୍ଥ ଅଭାବ ଦେଖାଦେଇଛି, ଯାହାଫଳରେ ନୂଆଖାଇ ପାଇଁ ନିଜ ପରିବାର ଲୋକଙ୍କ ପାଇଁ ନୂତନ ବସ୍ତ୍ର, ଘର ପାଇଁ ଚୂନ ପୋତିବା ଓ ପୂଜା ସାମଗ୍ରୀ କିଣି ପାରୁନାହାନ୍ତି ଅର୍ଥ ଅଭାବରୁ। ଯାହାକି ସେମାନେ କୁହନ୍ତି, ଆଗ କାଳର ନୂଆଖାଇ ଆଉ ଦେଖିବାକୁ ମିଳୁନି। ହେଲେ କୁଲା ଟୋପା କଲେ ଆଜ୍ଞା, ଯଦି ଆମେ ଏଇ ଧନ୍ଦା କରି ଚଲିଥିଲୁ, ଏନୁ ଏନକି କେନୁ ସେ କୁଲା ଟୋପା କଲେ କେନୁ ଟିକେ ମଦା ହେଇଗଲା। ପ୍ଲାଷ୍ଟିକ ଜିନିଷ ଯଦି ବାହାର ଲାଗେ କେନୁ ଅଦା ତ ପ୍ଲାଷ୍ଟିକ ସୁପିଓ ଟୋପଲି ଇଓ ଆଲୁ କିସ କନ ଜିମା। ଘର ନାହିଁ, ଦୁଆର ନାହିଁ, ରୋଡ ନାହିଁ, କିସରେ ନଲ ଚୁଆ ନାହିଁ, ନାହୁ କେ ପାନି ନାହିଁ, ବନ ସାଗର ନାହିଁ, ଆଲୁ କିସ ଜିମା। ପହରିଆ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଘଞ୍ଚ ଜଙ୍ଗଲର ବାଉଁଶ ଗଛ ସାଜିଥାଏ ଜୀବନ ଜୀବିକାର ମୁଖ୍ୟ ଅଙ୍ଗ। ନିତିଦିନ ବାଉଁଶରେ ତିଆରି କରିଥାନ୍ତି ଅନେକ ଘର ଚଳଣି ସାମଗ୍ରୀ। କିନ୍ତୁ ଯୁଗର ପରିବର୍ତ୍ତନ ଯୋଗୁଁ ଏମାନଙ୍କ ସାମଗ୍ରୀ ଆଉ ବିକ୍ରି ହେଉନାହିଁ, ଯାହାକି ପାଶ୍ଚାତ୍ୟ ସଭ୍ୟତାରେ ଆକର୍ଷିତ ହୋଇ ମନୁଷ୍ୟ ସମାଜକୁ ଲୁହା, ପ୍ଲାଷ୍ଟିକ ଭଳି ସାମଗ୍ରୀକୁ ବ୍ୟବହାର କରୁଛି। ଯାହାଫଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ପରେ ମନୁଷ୍ୟ ସମାଜ ନିଜ ସଂସ୍କୃତି ଓ ପରମ୍ପରାରେ ବ୍ୟବହାର କରିବା ପାଇଁ ଭୁଲି ଯାଉଛି। ମତେ 40 ବର୍ଷ ହେଲା ଏ କୁଲା ଧନ୍ଦା କରୁଛେ ଆଜ୍ଞା। ଆଜିକେ କେତେବେଲେ ନେଇ ଉଠବାର ନାଇଁ ଆଜ୍ଞା, ଆର୍ ଭଲ ରେଟ୍ ନାଇଁ ଯିବାର ନାଇଁ, କିଛି ନାଇଁ। ଯେନ୍ ଲୋକ ବନଉଛନ୍ ଆଜ୍ଞା, ସେମାନେ ବି ତ ଆମକେ ନେଇ ଦେବାର ଆଜ୍ଞା, ସେମାନକେ ବି ରେଟ୍। ନୂଆଖାଇ ପର୍ବରେ ବାଉଁଶ ତିଆରି ସାମଗ୍ରୀ ବ୍ୟବହାରର ପରମ୍ପରା ଥାଏ। ହେଲେ ଆଧୁନିକତାର ଛାପରେ ତାହା ବୁଡ଼ିବାକୁ ବସିଲାଣି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍। ଅନେକ ଖବର।